ଚାପା କୁହାଯାଉଛି। ବାଂଲାଦେଶ କ୍ଷମତା ପରିବର୍ତ୍ତନ କନଫରେନ୍ସର ସୂତ୍ରଧର ଏଭଳି କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ବାଂଲାଦେଶର ଯେଉଁ ପରିସ୍ଥିତି ରହିଛି ଏହା ପଛରେ ଅନେକ ଦିନରୁ ଗୋଟେ ପ୍ଲାନ ହେଉଥିଲା ଏବଂ ସେ ପ୍ଲାନ ପଛରେ ଖାଲିଦା ଜିଆଙ୍କର ଯେଉଁ ପୁଅ ରହିଛି ତାରିକ ରହମାନ ସେ ବର୍ତ୍ତମାନ ଏଇ ପ୍ରଭାବୀ ନେତା ଭାବରେ ବାଂଲାଦେଶରେ ବର୍ତ୍ତମାନ ଆଗକୁ ଆସୁଛି ଏବଂ ସେ ହେଉଛି ଭାରତର ବିରୋଧୀ ଏବଂ ସେ ଯେଉଁ ଗ୍ରେନେଡ୍ ମାଡ଼ ଘଟଣାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଏବଂ ଯିଏକି ବାଂଲାଦେଶରୁ ଫେରାର ଥିଲା ଏବଂ ଲଣ୍ଡନରେ ଯିଏ ଯାଇ ବସବାସ କରୁଥିଲା ବର୍ତ୍ତମାନ ସେ ରିଆକ୍ଟିଭ ହୋଇଛି ଯେତେବେଳେ ଶେଖ୍ ହସିନା ଦେଶ ଛାଡ଼ିଛନ୍ତି। ତେଣୁ ଏ ସମୟରେ ବାଂଲାଦେଶର ପରିସ୍ଥିତି ବାସ୍ତବିକ ଗୋଟେ ଏମିତି ପ୍ରଶ୍ନଚିହ୍ନ ଭିତରେ ରହିଛି। ଶେଖ୍ ହସିନା ନେ ଜବ୍ ଲଣ୍ଡନ ମେ ଶରଣ ମାଙ୍ଗି ତୋ ଲଣ୍ଡନ ସୁଯୋଗ ମଧ୍ୟ ଶେଖ୍ ହସିନାଙ୍କୁ ଜିନ୍ପିଙ୍ଗ ଦେଇନଥିଲେ, ଫଳରେ ଗସ୍ତକୁ ଅଧାରୁ ବାତିଲ କରି ଫେରି ଆସିଥିଲେ ଶେଖ୍ ହସିନା। ଚାଇନା ତାର ଯେଉଁ ମନସା ଥିଲା ଯେଉଁ ବିସ୍ତାରବାଦୀ ନୀତି ମାଧ୍ୟମରେ ସେ ଯେଉଁ ଋଣ ପ୍ରଦାନ କରୁଥିଲା ତାହାର ବର୍ତ୍ତମାନ ଗୋଟେ ପ୍ରଶ୍ନ ଏଇଠି ରହିଛି ଯେ ବାସ୍ତବିକ ଏ ଫଣ୍ଡସକୁ ସେ ରିଟର୍ଣ୍ଣ ଆକାରରେ କିଭଳି ଭାବରେ ନେବ ବା କିଏ ତାକୁ ଦେବ। ତେଣୁ ଏଇ ବାଂଲାଦେଶର ପରିସ୍ଥିତି ଭିତରେ ବାଂଲାଦେଶର ଭବିଷ୍ୟତ ବା ବାଂଲାଦେଶର କ'ଣ ହେବ ତା ପାଇଁ ପ୍ଲାନ୍ କରିବାରେ ଚାଇନା ଟ୍ରିଗର ପଏଣ୍ଟରେ ଥିଲା ଏବଂ ଚାଇନା ଆଉ ପାକିସ୍ତାନ ମିଶି ଏଇ ଯେଉଁ ଆଜି ପରିସ୍ଥିତି ଦେଖାଦେଇଛି ମିଲିଟାରୀ ଶାସନର ପରିସ୍ଥିତି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରି ସେଠାରେ ମିଲିଟାରୀ ଶାସନ କରିବା ପାଇଁ ଯେଉଁ ବନସା କରିଥିଲେ ବା ଯେଉଁ ପ୍ଲାନିଂ କରିଥିଲେ ଯେଉଁ ଷ୍ଟ୍ରାଟେଜି ବନାଯାଇଥିଲା ତାହାର ମୂଳ କଥା କରାଚିରେ ସ୍କ୍ରିପ୍ଟ ଲେଖା ହେଲା ଏବଂ ତାର ମୂଳ ଚାଇନା ଏବଂ ଇଂଲଣ୍ଡରୁ ଥାଇ ମଧ୍ୟ ଏହି କାର୍ଯ୍ୟକଳାପ କରାଗଲା। ତେବେ ବାଂଲାଦେଶରେ ଆଉ ଶେଖ୍ ହସିନା ସରକାର ନାହିଁ। ବାଂଲାଦେଶର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଖରାପ ରହିଛି।